ସୂର୍ଯ୍ୟଙ୍କର ପ୍ରଥମ କିରଣକୁ କ୍ଷତରେ ସ୍ୱାଗତ କରିବା ପାଇଁ ପ୍ରତିଦିନ ପହଞ୍ଚି ଯାଇଥାଏ ସେ ମଣିଷ ଯିଏ ନିଜ ରକ୍ତ ଝାଳରେ ଟାଙ୍ଗରା ଭୂମିକୁ ମଧ୍ୟ କରିଦିଏ ଲହଡ଼ି ଭାଙ୍ଗୁଥିବା ବିଲ ଗୋହିରୀ। ଦୁର୍ବାର ଇଚ୍ଛାଶକ୍ତି, ହାଡ଼ଭଙ୍ଗା ପରିଶ୍ରମ ଆଉ ମନୋବଳ ଯାହାର ପରିଚୟ। ବିନା ୟୁନିଫର୍ମରେ ସୈନିକ ହେଉଛି ସେ ଯାହାକୁ ଆମେ କହୁଁ କୃଷକ। କୃଷକ ଆମ ଦେଶର ଅନ୍ନଦାତା। ଆଉ ଏହି ଅନ୍ନଦାତାଙ୍କ ଗୋଟିଏ ଏମିତି ସାଥୀ ଅଛି ଯିଏ ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ତାଙ୍କ ପାଦରେ ପାଦ ମିଳେଇ ଚାଲିଥାଏ। ସେ ହେଉଛି ହେଭି ଡ୍ୟୁଟି ସୋନାଲିକା ଟ୍ରାକ୍ଟର, ପ୍ରତ୍ୟେକ କୃଷକଙ୍କ ପ୍ରକୃତ ସାଥୀ। ଅଥକ ଏବଂ ନିରନ୍ତର ପ୍ରୟାସ ପରେ ଆଜି ସୋନାଲିକାର ବିଶ୍ୱର ନମ୍ବର 1 ପ୍ଲାଣ୍ଟରେ 20ରୁ 120 HP ପର୍ଯ୍ୟନ୍ତ ହେଭି ଡ୍ୟୁଟି ଟ୍ରାକ୍ଟର ତିଆରି କରାଯାଉଛି। ବିଶ୍ୱର ଏହି ନମ୍ବର 1 ସମନ୍ୱିତ ଟ୍ରାକ୍ଟର ନିର୍ମାଣ ପ୍ଲାଣ୍ଟରେ କୃଷକଙ୍କ ଆବଶ୍ୟକତା ଏବଂ ଦେଶର ବିଭିନ୍ନ ରାଜ୍ୟର ମାଟି ଆଉ ଉପକରଣ ଅନୁରୂପ ଟେକ୍ନିକ୍ ବିସ୍ତାର କରିବାରେ 300ରୁ ଅଧିକ ଇଞ୍ଜିନିୟର କାର୍ଯ୍ୟରତ ଅଛନ୍ତି, ଯେଉଁମାନେ 20ରୁ ଅଧିକ ସ୍ୱନିର୍ମିତ ଟେକ୍ନୋଲୋଜିର ବିକାଶ କରିସାରିଛନ୍ତି। CNG ମେସିନ୍, ଲେଜର ମେସିନ୍, ରୋବୋଟିକ୍ ପେଣ୍ଟ, ସ୍ୱଚାଳିତ କନଭେୟର ସିଷ୍ଟମ, ଅଟୋମେଟେଡ୍ ଗିୟର ପ୍ଲାଣ୍ଟ, କାଷ୍ଟିଂ ଡାଏ ଡେଭଲପମେଣ୍ଟ ପ୍ଲାଣ୍ଟ, ଆଡଭାନ୍ସଡ୍ ଇଞ୍ଜିନ୍ ପ୍ଲାଣ୍ଟ, ହେଭି ପ୍ରେସ୍ ପ୍ଲାଣ୍ଟ ଏବଂ ବିଶ୍ୱସ୍ତରୀୟ ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ଇତ୍ୟାଦିରେ ସୁସଜ୍ଜିତ ଏହି ବିଶ୍ୱସ୍ତରୀୟ ପ୍ଲାଣ୍ଟରେ ପ୍ରତି 2 ମିନିଟରେ ଟ୍ରାକ୍ଟର ତିଆରି କରାଯାଇଥାଏ ଏବଂ 1000ରୁ ଅଧିକ ବିକଳ୍ପ ପ୍ରସ୍ତୁତ ହୋଇଥାଏ। ଫସଲର ପରିବର୍ତ୍ତିତ ଆବଶ୍ୟକତା ଦୃଷ୍ଟିରୁ ସୋନାଲିକା କୃଷକମାନଙ୍କୁ ଅଗ୍ରିମ ଟେକ୍ନିକ୍ର ଟ୍ରାକ୍ଟର ଏବଂ ଉନ୍ନତ ଫାର୍ମ ସଲ୍ୟୁସନ୍ ଦେଇ ଟ୍ରାକ୍ଟର ଜଗତରେ ଏକ ନୂଆ ପରିଚୟ ହାସଲ କରିଛି। ଏପରିକି ସୋନାଲିକା ଟ୍ରାକ୍ଟରର ବିକ୍ରି ଗ୍ରୋଥ ରେଟ୍ ଅନ୍ୟ ସବୁ କମ୍ପାନୀର ଗ୍ରୋଥ ରେଟ୍ରୁ ମଧ୍ୟ 2 ଗୁଣ ଅଧିକ। କମ୍ପାନୀର ଏହି ସଫଳତାକୁ ଦେଖି ଆଉ କୃଷକମାନଙ୍କ ପାଇଁ ଉତ୍ତମ ଶ୍ରେଣୀର ଟ୍ରାକ୍ଟରର ବିଶ୍ୱର 1 ନମ୍ବର ପ୍ଲାଣ୍ଟ ସ୍ଥାପନ କରିବା ପରେ ଭାରତର ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା କୃଷକମାନଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ପୂରଣ କରିବା ପାଇଁ ନୀତି ଆୟୋଗର କୋର୍ ଟିମ୍ରେ ସୋନାଲିକା ଟ୍ରାକ୍ଟରକୁ ସାମିଲ କରାଯାଇଛି। କେବଳ ଏତିକି ନୁହେଁ, ସୋନାଲିକା ବ୍ରାଣ୍ଡକୁ ଇକୋନୋମିକ୍ ଟାଇମ୍ସ ଦ୍ୱାରା ଆଇକନିକ୍ ବ୍ରାଣ୍ଡ ଅଫ୍ ଦ ଇୟର ଏବଂ ଏହାର କମ୍ପାନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରକୁ ଇନ୍ସପାୟାରିଂ ଲିଡରସିପ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ବିଗତ 2 ଦଶକରେ ଜିରୋ ଆକ୍ସେଲରେସନ୍ ପାୱାରର ପ୍ରଚଳନ ସ୍ଥାପିତ କରିବା ସହିତ ହେଭି ଡ୍ୟୁଟି, ମଜବୁତ, ସର୍ବାଧିକ ଡିଜେଲ ସଞ୍ଚୟବାଲା ଆଉ ଶକ୍ତିଶାଳୀ ସୋନାଲିକା ଟ୍ରାକ୍ଟର 14 ଲକ୍ଷରୁ ବି ଅଧିକ କୃଷକମାନଙ୍କ ସମୃଦ୍ଧିରେ ଭାଗିଦାର ହୋଇଛି। ସୋନାଲିକାର ପ୍ରତ୍ୟେକ ଟ୍ରାକ୍ଟର ହେଭି ଡ୍ୟୁଟି ହେବା କାରଣରୁ କୌଣସି ବି ଅନ୍ୟ ବ୍ରାଣ୍ଡର ଟ୍ରାକ୍ଟର ଠାରୁ 1 ଫୁଟ ଅଧିକ ବଡ଼ ରୋଟୋଭେଟର ଟାଣିପାରିବ। ଲୋଡ୍ ଯେତେ ବି ହେଉ ତାକୁ ସହଜରେ ଟାଣି ନେଇଥାଏ ବିନା RPM ଭାଙ୍ଗି। ମାନେ ଶକ୍ତି ଏବଂ ଡିଜେଲର ସଞ୍ଚୟ ଉଭୟ ଭରପୁର। ଆଉ କାମ ଯାହା ବି ହେଉ, ଜୋଟେଇର, ବାଟିଆ ପକେଇବା, କମ୍ପ୍ରେସନ୍ ସମ୍ବନ୍ଧିତ, କମ୍ବାଇନ୍ ହାର୍ଭେଷ୍ଟର, ରିପର ଆପ୍ଲିକେସନ୍, ଲେଜର ଲେଭଲର, ଗଭୀରତାର ସହ ପଡିଂ, ଆଳୁ ଫସଲ, ଲୋଡର, ଡୋଜର, ଏନଫିଲ୍ଡର, କ୍ରିପରର ସୁବିଧାଯୁକ୍ତ ସୋନାଲିକା ଟ୍ରାକ୍ଟର ସର୍ବଦା କୃଷକମାନଙ୍କ ସବୁ ଭରସାରେ ଉତ୍ତୀର୍ଣ୍ଣ ହୋଇଥାଏ। ଆଜି ସୋନାଲିକାର ନାମ ଭାରତର 3ଟି ସବୁଠୁ ବଡ଼ ଟ୍ରାକ୍ଟର ବ୍ରାଣ୍ଡ ମଧ୍ୟରେ ନିଆଯାଇଥାଏ, ଯାହା ଦୁନିଆର ସବୁଠୁ ଅଧିକ ଟ୍ରାକ୍ଟର ନିର୍ମାଣର କ୍ଷମତା ରଖିଥାଏ। ଏତିକି ନୁହେଁ, ଆଜି ସୋନାଲିକା 140ରୁ ଅଧିକ ଦେଶକୁ ରପ୍ତାନି କରିବାକୁ ଯାଇ ସୋନାଲିକା 2017-18 ଆର୍ଥିକ ବର୍ଷରେ 1 ଲକ୍ଷ ନୂଆ ଟ୍ରାକ୍ଟର କୃଷକମାନଙ୍କ ନିକଟରେ ପହଞ୍ଚାଇଛି। ଏହି ଐତିହାସିକ କୀର୍ତ୍ତିମାନ ସହିତ ଭାରତୀୟ ଉପଭୋକ୍ତାମାନଙ୍କ ପାଇଁ ଟ୍ରାକ୍ଟର ଜଗତରେ ମେକ୍ ଇନ୍ ଇଣ୍ଡିଆ ଫର୍ ଦ ୱାର୍ଲଡର ନୂଆ ପରିଚୟ ସ୍ଥାପନ କରିଛି। ଭବିଷ୍ୟତରେ ମଧ୍ୟ କୃଷକମାନଙ୍କ ଆବଶ୍ୟକତାକୁ ବୁଝି ନୂଆ ଏବଂ ଆଧୁନିକ ଟେକ୍ନିକ୍ର ସମାବେଶ ଦ୍ୱାରା ସୋନାଲିକା ପରିବାର ଏହିପରି ବିଶ୍ୱର କୃଷକମାନଙ୍କୁ ଟ୍ରାକ୍ଟର ଉପଲବ୍ଧ କରାଉଥିବ, ଯାହାଦ୍ୱାରା କୃଷକମାନେ ଫସଲର ସମସ୍ୟାରୁ ମୁକ୍ତି ପାଇ ନିଜ ଭାଗ୍ୟର ସିକନ୍ଦର ହୋଇପାରିବେ।